ନମସ୍କାର, ଜୟ ଜଗନ୍ନାଥ। ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପଣା ସଂକ୍ରାନ୍ତିରେ ଆମ ଓଡ଼ିଶାରେ ପ୍ରସିଦ୍ଧ ହେଉଛି ଛତୁଆ ପଣା। ତ ଚାଲନ୍ତୁ, ଆଜି ମୁଁ ମୋର ରେସିପିରେ ଆପଣମାନଙ୍କ ସହିତ ସେୟାର କରିବି ଛତୁଆ ପଣା କିପରି ପ୍ରସ୍ତୁତ ହେବ। ଏଥିପାଇଁ ମୁଁ କିଛି ଫ୍ରୁଟ୍ସ କାଟିକି ନେଇଯାଇଛି, ଗୁଡ଼ ଆଉ ନଡ଼ିଆ କୋରା, ବିଭିନ୍ନ ପ୍ରକାର ଫ୍ରୁଟ୍ସ, କିଛି ଡ୍ରାଏ ଫ୍ରୁଟ୍ସ କାଟିକରି ରଖିଛି। ଏବେ ମୁଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଛତୁଆ, ଆଗରୁ ପ୍ରସ୍ତୁତ କରି ନେଇଥିଲି ଛତୁଆ ଗୁଣ୍ଡ। ତ ଛତୁଆ ଗୁଣ୍ଡରେ ଏସବୁ ଜିନିଷକୁ ଆମେ ଆଡ଼୍ କରି ବନାଇବା ଛତୁଆ ପଣା। ଇଏ ଦେଖନ୍ତୁ, ମୁଁ ପ୍ରସ୍ତୁତ କରି ନେଇଯାଇଛି ଛତୁଆ। ଏଥିରେ ମୁଁ କିଛି ଗୋଲମରିଚ ଆଉ କିଛି ଅଳେଇଚ ଗୁଣ୍ଡ କଲା ସମୟରେ ପକାଇଥିଲି, ଯେଉଁଟାକି ବହୁତ ଭଲ ବାସ୍ନା ଆସେ। ଛତୁଆରେ ମୁଁ ଗୁଡ଼ ଆଉ ନଡ଼ିଆ କୋରା, କାଟି ରଖିଥିବା ଭେରାଇଟି ଫ୍ରୁଟ୍ସ ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ଏସବୁକୁ ମୁଁ ସବୁ ମିକ୍ସ କରିନେବି। କ୍ଷୀର ପକାଇ ସବୁ ମିକ୍ସ କରିନେବି। କ୍ଷୀରକୁ ଆଗରୁ ଗରମ କରି ମୁଁ ଥଣ୍ଡା କରି ନେଇଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଏହାପରେ ମୁଁ ଏଥିରେ 1 କପ୍ ଦହି ଆଡ଼୍ କରି ନେଇଛି। ୟାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଏହାପରେ ମୁଁ କିଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକାଇ ନେବି ଏବଂ ଆକୁ ଭଲ ଭାବରେ ମିକ୍ସ କରିନେବି। ୟାକୁ ଭଲ ଭାବରେ ମିକ୍ସ କରି ନେଲା ପରେ ମୁଁ ଉପରେ ଗାର୍ନିସିଂ ପାଇଁ କିଛି ଡାଳିମ୍ବ ମଞ୍ଜି ଆଡ଼୍ କରିନେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଏହାପରେ କିଛି ଡାଳିମ୍ବ ମଞ୍ଜି ପକାଇ ନେଲି। କେମିତି ଦେଖାହେଉଛି ଆମ ଛତୁଆ ପଣା, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଆପଣମାନଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ପଣା ପ୍ରସ୍ତୁତ କରନ୍ତୁ, ସଭିଏଁ ଖୁସିରେ ରୁହନ୍ତୁ ଏବଂ ଓଡ଼ିଆ ନୂତନ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପଣାଟି କେମିତି ଦିଶୁଛି, ଘରେ ବନାଇକି ନିଶ୍ଚୟ ରେଡ଼ି କରନ୍ତୁ, ସମସ୍ତଙ୍କୁ ଦିଅନ୍ତୁ ଏବଂ ନିଜେ ମଧ୍ୟ ଏନ୍ଜୟ କରନ୍ତୁ। ଆଉ ମୋତେ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁନି। ନମସ୍କାର।